ଆଜି ପଢ଼ିବା ତୃତୀୟ ଅଧ୍ୟାୟ ଭାରତରେ ରାଷ୍ଟ୍ର ସଂଘବାଦ। କହିଲ ଦେଖି, ତୁମେ ଆଗରୁ ଜାଣିଛ କି ରାଷ୍ଟ୍ର ସଂଘବାଦ କହିଲେ କ'ଣ ବୁଝ ବୋଲି ଜାଣିଛ କି? ସେ ଜାଣିନ? ହଉ। ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ର ସରକାର ହାତରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ଓ ପ୍ରାଦେଶିକ ସରକାର ମଧ୍ୟରେ ବଣ୍ଟନ ହୋଇଥାଏ, ତାହାକୁ ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର କୁହାଯାଏ। ତାହେଲେ କ'ଣ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କାହାକୁ କୁହାଯାଏ? ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ର ସରକାର ହାତରେ ନଥାଏ, ମାନେ କେନ୍ଦ୍ର ଆଉ ରାଜ୍ୟ ଉଭୟ ସରକାରଙ୍କ ହାତରେ କ୍ଷମତାଟା ଥାଏ, ସେଇଟାକୁ କୁହନ୍ତି ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ର ସଂଘବାଦ। ମାନେ ଯଦି ଜଣଙ୍କ ହାତରେ ରହିବ ସେଟା ହେଉଛି ରାଷ୍ଟ୍ର ସଂଘବାଦ ନୁହେଁ। ବୁଝିପାରିଲ ନା? ରାଜ୍ୟ ଆଉ କେନ୍ଦ୍ର ଦୁଇ ଜଣଙ୍କ ହାତରେ ରହିବ, ଭାଗ ଭାଗ ହେଇକି ରହିବ, ସେଇଟାକୁ କହୁଛନ୍ତି ରାଷ୍ଟ୍ର ସଂଘ ବା ସଂଘୀୟ ରାଷ୍ଟ୍ର। ବୁଝିପାରିଲ? ସେଇଟା ହେବା ଦ୍ୱାରା କ'ଣ ହୁଏ ନା, କ୍ଷମତାଟା ଦୁଇ ଆଡ଼େ ଭାଗ ଭାଗ ହୁଏ। ମାନେ କେନ୍ଦ୍ର ସରକାରଙ୍କ ହାତରେ କିଛି କ୍ଷମତା ରହିବ, ରାଜ୍ୟ ସରକାରଙ୍କୁ ବି କିଛି କ୍ଷମତା ଦିଆଯିବ, ଯେମିତି ଆମ ଭାରତରେ ହେଇଛି। ବୁଝିପାରିଲ ନା? ଏହି ବ୍ୟବସ୍ଥାରେ ଶାସନ କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ। କ୍ଷମତାଟା ବିକେନ୍ଦ୍ରୀକରଣ ହେଲା। ବୁଝିହେଲା? ଡାଇସିଙ୍କ ମତରେ ରାଷ୍ଟ୍ରସଂଘବାଦର ଅର୍ଥ ସମ୍ବିଧାନ ଦ୍ୱାରା ସୃଷ୍ଟ ଓ ନିୟନ୍ତ୍ରିତ ସହଯୋଗୀ ସଂସ୍ଥାମାନଙ୍କ ମଧ୍ୟରେ ରାଷ୍ଟ୍ରର କ୍ଷମତା ବଣ୍ଟନ କରିବା। ଡାଇସ୍ କହିଲେ କ'ଣ? ମାନେ ସମ୍ବିଧାନ ଦ୍ୱାରା ସୃଷ୍ଟ ଓ ନିୟନ୍ତ୍ରିତ ସହଯୋଗୀ ସଂସ୍ଥାମାନଙ୍କ ମଧ୍ୟରେ ସେ କହୁଛନ୍ତି ଯେ ରାଷ୍ଟ୍ରର ପ୍ରତ୍ୟେକ କ୍ଷମତାଟା ଭାଗ ଭାଗ କରାଯିବ ବା ବିଭାଜନ କରାଯିବ, ଆଉ ସବୁ ସଂସ୍ଥାକୁ ବାଣ୍ଟି ଦିଆଯିବ। ତୋର ଏତିକି ମାନେ କ୍ଷମତା, ତୋର ଏତିକି କ୍ଷମତା, ତୁ ଏଇ କାମ କରିବୁ, ତୁ ଏଇ କାମ କରିବୁ, ସେଇଟା ଡାଇସ୍ କହୁଛନ୍ତି। ହେଲା? କହିଲେ କ'ଣ? ଫେଡେରାଲିଜିମ୍ ମିନ୍ସ ଦି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଦି ଫୋର୍ସ ଅଫ୍ ଦି ଷ୍ଟେଟ୍ ଏମଙ୍ଗ ଏ ନମ୍ବର ଅଫ୍ କୋଅର୍ଡିନେଟ୍ ବଡିଜ୍ ଇଜ୍ ଅରିଜିନେଟିଂ ଇନ୍ ଆଣ୍ଡ କଣ୍ଟ୍ରୋଲ୍ଡ ବାଇ ଦି କନଷ୍ଟିଟ୍ୟୁସନ୍। ସେଟା ଡାଇସ୍ କହିଲେ। ତାପରେ କେସି ହୁଏର, ଆଉ ଜଣେ ଦାର୍ଶନିକ କେସି ହୁଏର କ'ଣ କହିଲେ? ତାଙ୍କ ମତରେ ରାଷ୍ଟ୍ରସଂଘର ନୀତି ଅର୍ଥ ମୁଁ ବୁଝେ କ୍ଷମତା ବିଭାଜନ ପଦ୍ଧତି, ଯାହାଦ୍ୱାରା ଜାତୀୟ ସରକାର ଓ ଆଞ୍ଚଳିକ ସରକାରମାନେ ସୀମାବଦ୍ଧ, ସହଯୋଗୀ ଆଉ ସ୍ୱାଧୀନ ହୋଇଥାନ୍ତି। ପରସ୍ପରକୁ ସହଯୋଗ କରିବେ, ଆଉ ସମସ୍ତେ ବି ସ୍ୱାଧୀନ ଏବଂ ଗୋଟିଏ ସୀମାରେ ଆବଦ୍ଧ ହେଇଥିବେ। ଯେମିତି ଭାରତରେ ଦେଖ, ଭାରତରେ 28ଟା ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ, ସମସ୍ତେ ଅଲଗା ଅଲଗା, କିନ୍ତୁ ସମସ୍ତେ ସମସ୍ତଙ୍କ ସହିତ ସହଯୋଗ ରଖୁଛନ୍ତି। ଆଉ ସ୍ୱାଧୀନ ବି କେତେକ ନିଷ୍ପତ୍ତି ଅଛି, ରାଜ୍ୟ ଚାହିଁଲେ ନିଜେ ସେ ନିଷ୍ପତ୍ତିଟା ନେଇପାରୁଛି। ସେ କହିଲେ according to Casey Huer, by the federal principle I mean the method of dividing powers so that the general and regional government are each within a sphere, coordinate and independent। ହେଲା? ତାପରେ ରାଷ୍ଟ୍ରସଂଘ ବା ଫେଡେରେସନ୍ ଲାଟିନ ଶବ୍ଦରୁ ଆସିଛି, ଯେଉଁଟା ହେଉଛି ଫୋଏଡସ୍। ଫୋଏଡସ୍ରୁ ଉଦ୍ଭବ ହୋଇଛି। ଫୋଏଡସ୍ ଶବ୍ଦର ଅର୍ଥ ହେଲା ଚୁକ୍ତି ବା ରାଜିନାମା। ନିଜ ନିଜ ମଧ୍ୟରେ ଏକ ଚୁକ୍ତି ବା ରାଜିନାମା ଦ୍ୱାରା ଛୋଟ ଛୋଟ ରାଜ୍ୟମାନେ ଏକତ୍ର ହୋଇ ସଂଘ ଗଠନ କଲେ ତାହାକୁ ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର କୁହାଯାଏ। କ'ଣ? ଗୋଟେ କଣ୍ଟ୍ରାକ୍ଟ ବା ଗୋଟେ ରାଜିନାମା କଲେ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ବା ଛୋଟ ଛୋଟ ରାଜ୍ୟ ବା ଛୋଟ ଛୋଟ ରାଷ୍ଟ୍ର, ସେମାନେ କ'ଣ କଲେ? ସମସ୍ତେ ଗୋଟେ କଣ୍ଟ୍ରାକ୍ଟରେ ସାଇନ୍ କଲେ, ସାଇନ୍ କରିକି ଗୋଟେ ବଡ଼ ଦେଶ ଗଠନ କଲେ, ଯେଉଁଟାରେ କ'ଣ ହେବ? ମାନେ ପାୱାର ଗୁଡ଼ାକ ଭାଗ ଭାଗ ହେଇଯିବ। ହେଲା? ସେଇଟାକୁ କୁହନ୍ତି ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର। ତାଙ୍କ ଭିତରେ ଗୋଟେ ଚୁକ୍ତି ଥାଏ ବା ସାଧାରଣ ରାଜିନାମା ଥାଏ। ବୁଝିହେଲା?
ମାନେ ବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହେଲା, ରାଜ୍ୟ ସରକାରଙ୍କ ଅଧୀନରେ କିଛି କ୍ଷମତା ଦିଆଯାଇଥାଏ, କେନ୍ଦ୍ର ସରକାର ଦେଇଥାଏ। କିନ୍ତୁ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର ଯଦି ଜରୁରୀ ପରିସ୍ଥିତି ହେଲା, କେତେବେଳେ ଆବଶ୍ୟକ ପଡ଼ିଲା, ତାହେଲେ କ'ଣ ହେବ, ମାନେ ସିଏ ତାର କ୍ଷମତାଟାକୁ ବି କମେଇ ପାରିବ। ମାନେ ରାଜ୍ୟ ସରକାରଙ୍କର କ୍ଷମତାଟାକୁ ବି କମେଇ ପାରିବ ଆବଶ୍ୟକ ପଡ଼ିନି, କିନ୍ତୁ ସମସ୍ତେ ସ୍ୱାଧୀନ ହେଲା। ଆଉ ଯେଉଁ ଅବକ୍ଷିପ୍ତ କ୍ଷମତାଟା ଥାଏ, କେନ୍ଦ୍ର ସରକାରଙ୍କର କିଛି କ୍ଷମତା, ରାଜ୍ୟ ସରକାରଙ୍କର କିଛି କ୍ଷମତା, ତାକୁ ଛାଡ଼ିଦେଲା ପରେ ଗୋଟେ ଅବକ୍ଷିପ୍ତ କ୍ଷମତା ଥାଏ, ଯେଉଁଟା ଯୁଗ୍ମ, ମାନେ ଦୁଇ ଜଣଙ୍କର। ସେ ଅବକ୍ଷିପ୍ତ କ୍ଷମତାଟା କେନ୍ଦ୍ର ସରକାରଙ୍କ ହାତରେ ଥାଏ। ବୁଝିହେଲା? ଶିଖିଲା। ଜାତୀୟ ଗୁରୁତ୍ୱ ଦୃଷ୍ଟିରୁ କେନ୍ଦ୍ର ସରକାର ଅଳ୍ପ କେତେକ ସାଧାରଣ ବିଷୟ ବୁଝୁଥିଲା ବେଳେ ଅଂଶୀଦାର ଏକକ ଗୁଡ଼ିକ, ମୁଁ ଯେଉଁଟା କହିବି ସେଇଠି ଅଣ୍ଡରଲାଇନ୍ କରିବୁ, ଆଗକୁ ତୋରା ମାରିବୁନି। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତୋତେ କହିଦେବି, ସେଇଟା ଅଣ୍ଡରଲାଇନ୍ କରିବୁ। ଏକକ ଗୁଡ଼ିକ ଅବଶିଷ୍ଟ କ୍ଷମତା, ସମସ୍ତ କ୍ଷମତା ଉପଭୋଗ କରନ୍ତି। ସେ କହୁଛି ଜାତୀୟ ଗୁରୁତ୍ୱ ଦୃଷ୍ଟିରୁ କେନ୍ଦ୍ର ସରକାର ଅଳ୍ପ କେତେକ ସାଧାରଣ ବିଷୟ ବୁଝିଥିଲା ବେଳେ ଅଂଶୀଦାର ଏକକ ଗୁଡ଼ିକ ଅବଶିଷ୍ଟ ସମସ୍ତ କ୍ଷମତା ଉପଭୋଗ କରନ୍ତି। ଏହି ସମ୍ମିଶ୍ରଣ ପ୍ରକ୍ରିୟାରେ ଗଠିତ ରାଷ୍ଟ୍ରସଂଘକୁ କେନ୍ଦ୍ର ଅଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ହେଲା, ସେ କ'ଣ କହିଲା, କେନ୍ଦ୍ରାଭିମୁଖୀ ଆଉ କେନ୍ଦ୍ର ଅପସାରୀ। ଖାତା ଅଛି ନା, ଡଟ୍ ଅଛି ମୋ ପାଖରେ, ଖାତା ଗୋଟେ ଦେ, ମୁଁ ବୁଝେଇଦିଏ। ଏହି ସମ୍ମିଶ୍ରଣ ପ୍ରକ୍ରିୟାରେ ଗଠିତ ରାଷ୍ଟ୍ରସଂଘକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ, କାରଣ ଅଂଶୀଦାର ରାଷ୍ଟ୍ରମାନେ ଗୋଟିଏ ସଂଘ। ଦେଖ, ଗୋଟେ ହେଉଛି ଏଇଟା ଧର ଏମିତି ହେଲା, ଏଇଭଳିଆ ଗୋଟେ, ଆଉ ଗୋଟେ ହେଉଛି এইভଳିଆ ଗୋଟେ। ଏଇଟା ହେଲା କେନ୍ଦ୍ର ଅଭିମୁଖୀ, ଏଇଟା ହେଲା କେନ୍ଦ୍ର ଅପସାରୀ। ଏଇ ଦୁଇଟା ଭିତରେ, ଏଇଥିରେ କ୍ଷମତା ଗୁଡ଼ିକ ଗୋଟିଏ ଜାଗାରେ ଆସିକି ଠୁଳ ହେଉଛି। କେନ୍ଦ୍ର ଅଭିମୁଖୀ ହେଲା, କେନ୍ଦ୍ର ଅଭିସାରୀ ହେଲା କ୍ଷମତା ଗୁଡ଼ିକ ଚାରିଆଡ଼କୁ ଯାଉଛି, ଏଥିରେ ଯାଉଛି, ତୀର ଚିହ୍ନ ଗୁଡ଼ା ଚାରିଆଡ଼କୁ ଯାଉଛି, ଏଠାରେ ସବୁ କ୍ଷମତା ଆସି ଗୋଟେ ଜାଗାରେ ଠୁଳ ହେଉଛି। ବୁଝିହେଲା? ସେ ସେଇ କଥାଟା କହିଲା। ଏହି ସମ୍ମିଶ୍ରଣ ପ୍ରକ୍ରିୟାରେ ଗଠିତ ରାଷ୍ଟ୍ରସଂଘକୁ କେନ୍ଦ୍ର ଅଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ମାନେ କେନ୍ଦ୍ର ଅଭିମୁଖୀ ଏଇଟା। ଏଇ ରେଖା ଗୁଡ଼ା କ୍ଷମତା ରେଖା। ହଁ, ମାନେ କ୍ଷମତା ଗୁଡ଼ାକ ଯଦି ଚାରିଆଡ଼କୁ ବିଛୁଡ଼ି ହେଇକି ଗଲା, ସେଟା କୁହାହବ କେନ୍ଦ୍ର ଅପସାରୀ। ଆଉ ଯଦି କ୍ଷମତା ଗୁଡ଼ିକ ଆସିକି ଗୋଟେ ଜାଗାରେ ଏକଜୁଟ ହେଇକି ରହିଲା, ଠୁଳ ହେଇକି ରହିଲା, ଜଣେ ଜଣେ ଶକ୍ତିକୁ ଠୁଳ କରିକି ରଖନ୍ତି, ସେଇଟା ହେଉଛି କେନ୍ଦ୍ର ଅଭିମୁଖୀ। ବୁଝିପାରିଲ ନା? କାରଣ ଅଂଶୀଦାର ରାଷ୍ଟ୍ରମାନେ ଗୋଟିଏ ସଂଘ ଗଠନ ଅଭିମୁଖେ ଉଦ୍ୟମ କରନ୍ତି। ଏହି ପ୍ରକ୍ରିୟାରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରସଂଘ ଗଠିତ ହୋଇଛି, ଯାହା ବିଶ୍ୱର ସର୍ବପ୍ରଥମ ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ରୂପେ ପରିଚିତ। ଅଣ୍ଡରଲାଇନ୍ କରିବୁ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରସଂଘ ବିଶ୍ୱର ସର୍ବପ୍ରଥମ ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର ରୂପେ ପରିଚିତ। ବୁଝିପାରିଲ ନା? ଯୁକ୍ତରାଷ୍ଟ୍ର ଆମେରିକାଟା ହେଉଛି ଗୋଟେ ସଂଘୀୟ ରାଷ୍ଟ୍ର। ଏଇଠି ତାପରେ ରାଷ୍ଟ୍ରସଂଘ ଗଠନର ଅନ୍ୟ ପ୍ରକ୍ରିୟାଟି ହେଲା ବିଭାଜନ ପ୍ରକ୍ରିୟା। ଏହା ଦ୍ୱାରା ଗଠିତ ରାଷ୍ଟ୍ରସଂଘକୁ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ ବା ସେଣ୍ଟ୍ରିଫୁଗାଲ ଫେଡେରେସନ୍ କୁହାଯାଏ, କାରଣ ଏଠାରେ ଶାସନଗତ ସୁବିଧା ଓ ଅନ୍ୟାନ୍ୟ ଦୃଷ୍ଟିରୁ ଗୋଟିଏ ବୃହତ ଐକିକ ରାଷ୍ଟ୍ରକୁ ବିଭାଜନ କରି ଅନେକ ଛୋଟ ଛୋଟ ରାଜ୍ୟ ସୃଷ୍ଟି କରାଯାଏ। ଏଠିରେ କ'ଣ, ମାନେ କେନ୍ଦ୍ର ଅଭିମୁଖୀରେ ଛୋଟ ଛୋଟ ରାଜ୍ୟ ମିଶିକି ଗୋଟେ ବଡ଼ ରାଷ୍ଟ୍ରଟେ ଗଠନ କରିବେ।
ହେଲା। ଏଠିରେ କ'ଣ ଗୋଟେ ବଡ଼କୁ ଭାଗ ଭାଗ କରିଦେବେ। ବୁଝିପାରିଲୁ ନା ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା କ'ଣ? ଆଜ୍ଞା ସାର୍। ଏଠାରେ ଗୋଟେକୁ ଭାଗ ଭାଗ କରାହେବ ହେଲା, ଏଠାରେ ଭାଗ ଭାଗ ଗୁଡ଼ାକୁ ଯୋଡ଼ି ଦେବେ। ବୁଝିହେଉଛି? ସେ ସେଇଟା କହୁଛି ଶାସନଗତ ସୁବିଧା ଓ ଅନ୍ୟାନ୍ୟ ଦୃଷ୍ଟିରୁ ଗୋଟିଏ ବୃହତ ଐକିକ ରାଷ୍ଟ୍ରକୁ ବିଭାଜନ କରି ଅନେକ ଛୋଟ ଛୋଟ ରାଜ୍ୟ ସୃଷ୍ଟି କରାଯାଏ। କେଉଁଟା? ଏଇ ଯେଉଁ କେନ୍ଦ୍ର ଅପସାରୀଟା ହେଲା। କେନ୍ଦ୍ର ସରକାରର କ୍ଷମତା କେତେକାଂଶରେ ଅପସାରଣ କରାଯାଇ ରାଜ୍ୟମାନଙ୍କୁ ପ୍ରଦାନ କରାଯାଏ। କାନାଡ଼ା ଆଉ ଭାରତ ହେଉଛି ରାଷ୍ଟ୍ରସଂଘ ଗଠିତ। ବୁଝିହେଲା? ଏହି ପ୍ରକ୍ରିୟାରେ କେଉଁ ପ୍ରକ୍ରିୟାରେ? ମାନେ କେନ୍ଦ୍ର ଅପସାରୀରେ ଏଇଟା ହେଉଛି ଭାରତ ଆଉ କାନାଡ଼ା। ମାନେ ବଡ଼ଟାକୁ ଛୋଟ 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 କରିକି ଭାଗ କରାହେଇଛି, କେନ୍ଦ୍ର ଅପସାରୀ କରାହେଇଛି। ଏଇଟା ହେଉଛି ଆମେରିକା। ଆମେରିକା ମାନେ ଛୋଟ ଛୋଟ ଗୁଡ଼ାକୁ ଯୋଡ଼ିକି ଗୋଟେ କରିଦେଇଛନ୍ତି। ବୁଝିପାରିଲ ନା? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ହେଉଛି ଆମେରିକା, ଆଉ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ ହେଉଛି କାନାଡ଼ା ଆଉ ଭାରତ। ଏଇଠି ଲେଖା ହେଇଛି ଦେଖ, କାନାଡ଼ା ଆଉ ଭାରତଟାକୁ ଅଣ୍ଡରଲାଇନ୍ କରିବୁ। ଦେଖ କହିଦେଉଛି, ମୁଁ ଯେଉଁଟା କରିବି ତୁ ସେଇଟା କରିଦେବୁ। କାନାଡ଼ା ଆଉ ଭାରତ ଇଏ ହେଲା ଇଏ, ଏଇଟା ହେଉଛି କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ। ବୁଝିହେଲା? ଆଉ କେନ୍ଦ୍ରାଭିମୁଖୀଟା ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାଟା କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। ବୁଝିହେଲା? ଏତିକି, ଏଇଟା ଇମ୍ପୋର୍ଟାଣ୍ଟ, ଏତିକି ଇଏ କରିଦେବୁ। ତାପରେ ରାଷ୍ଟ୍ରସଂଘର ଲକ୍ଷଣ କ'ଣ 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 ଥିଲେ ଆମେ ଜାଣିବା ହେଉଛି ରାଷ୍ଟ୍ରସଂଘ ଏଇଟା ବୋଲି। ତା'ର ଲକ୍ଷଣ ହେଲା ଲିଖିତ ଓ ଅନମନୀୟ ସମ୍ବିଧାନ। ମାନେ ତା'ର କେତେ ଗୁଡ଼ାଏ ମାନେ ଲକ୍ଷଣ ବା ଫିଚର ଅଛି, କ୍ୟାରେକ୍ଟରିଷ୍ଟିକ୍ସ ଅଛି। ମାନେ କହିଲା କ'ଣ? ଲିଖିତ ଅନମନୀୟ ସମ୍ବିଧାନ, ଦ୍ୱୈତ ସରକାର ହେଲା, କ୍ଷମତା ବିତରଣ ବା ବଣ୍ଟନ, ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା, ଦ୍ୱିସଦନୀୟ ବ୍ୟବସ୍ଥାପିକା, ରାଜ୍ୟମାନଙ୍କ ସମାନତା ହେଲା, ଦ୍ୱୈତ ଶାସନ, ଦ୍ୱୈତ ନାଗରିକତା। ଏଇ ଗୁଣ ବା ଏଇ ଲକ୍ଷଣ ଥିଲେ ତୁମେ ଜାଣିବ ଯେ ଏଇଟା ଗୋଟେ ରାଷ୍ଟ୍ରସଂଘ। ବୁଝିହେଲା? ଲିଖିତ ଆଉ ଅନମନୀୟ ସମ୍ବିଧାନ। ଲିଖିତ କ'ଣ? ମାନେ ଲିଖିତ ସମ୍ବିଧାନ ଆମେ କ'ଣ କହିବା କହିଲ? କେମିତି? ଗୋଟେ ସମ୍ବିଧାନ ତିଆରି କରିବା ପାଇଁ ଯଦି କିଛି କମିଟି ଗଠନ କରାଯାଇଥାଏ, କିଛି ସମୟ ନିଆଯାଇଥାଏ, ଆଉ ଗୋଟେ ନୀତି ନିୟମ ଗୁଡ଼ିକୁ ଗୋଟେ ମାନେ ସିଷ୍ଟମେଟିକାଲି ଲେଖା ହେଇଥିବ। ଯେମିତି ଆମ ଭାରତର ସମ୍ବିଧାନ ତିଆରି ହେବା ପାଇଁ ସବୁ ଦେଶରୁ ଆସିଲା ନିୟମ କାନୁନ ଗୁଡ଼ିକ, ପୁଣି ଗୋଟେ କମିଟି ହେଲା ଡ୍ରାଫ୍ଟିଂ କମିଟି, ତାର ଚେୟାରମ୍ୟାନ୍ ଥିଲେ B.R. ଆମ୍ବେଦକର। ସମସ୍ତେ ମିଳିମିଶିକି ଗୋଟି ଗୋଟି କରିକି ଲେଖିଲେ, ସବୁ ପାଇଁ ନୀତି ନିୟମ ଅଛି। ବୁଝିପାରିଲ? ସେଥିପାଇଁ ଭାରତୀୟ ସମ୍ବିଧାନକୁ କ'ଣ କୁହାଯାଉଛି? ଲିଖିତ ସମ୍ବିଧାନ। ଆଉ ଆମେରିକାରେ ହେଉଛି ଅଲିଖିତ ସମ୍ବିଧାନ। କାହିଁକି? ତାଙ୍କର ସମ୍ବିଧାନ ତିଆରି ହେବା ପାଇଁ ଏମିତି କମିଟି ଗଠନ କରାଯାଇନି। ବୁଝିହେଉଛି ନା? ସେମାନେ ତାଙ୍କର ସେମିତି ରହିଆସିଛି, ଯେତେବେଳେ ମନ ହେଲା ଏଇ ନିୟମଟା ପୁରେଇବା ପାଇଁ ପୁରେଇ ଦେବେ, ଯେତେବେଳେ ମନ ହେଲା ଏଇ ନିୟମଟାକୁ କାଟିଦେବା ପାଇଁ କାଟିଦେବେ। ଆମର କିନ୍ତୁ ମାନେ ନୀତି ନିୟମ ଗୁଡ଼ିକ କାଟିବା ପାଇଁ ମାନେ କମିଟି ଦରକାର, ପାସ୍ କରିବା ଦରକାର, ହେଉଛି ଲୋକସଭା, ରାଜ୍ୟସଭା, ବିଧାନସଭା, ବିଧାନ ପରିଷଦରେ ପାସ୍ କରିବା ଦରକାର। ଆମର ଗୋଟେ ପ୍ରୋସେସ୍ରେ ହେବ। ବୁଝିପାରୁଛ ନା? ସେଥିପାଇଁ ଆମ ଭାରତର ସମ୍ବିଧାନଟା ହେଉଛି ଗୋଟେ ଲିଖିତ ସମ୍ବିଧାନ। ବୁଝିପାରୁଛ ନା? ସେଇ ଲକ୍ଷଣଟା କହୁଛି। ରାଷ୍ଟ୍ରସଂଘର ଲକ୍ଷଣ କ'ଣ? ନା ଲିଖିତ ହେଇଥିବା ଆଉ ଅନମନୀୟ ସମ୍ବିଧାନ ହେଇଥିବ। ଅନମନୀୟ କ'ଣ କହିଲ? ଗୋଟେ ହେଉଛି ନମନୀୟ, ଗୋଟେ ହେଉଛି ଅନମନୀୟ। ନମନୀୟଟା ହେଲା କ'ଣ କହିଲ? ବଙ୍କେଇ ହେବ, ଭାଙ୍ଗି ହେବ। ଅନମନୀୟଟା ହେଲା ବଙ୍କିବନି, ସିଧା ଯାହା ଥିବ ସେଇଆ। ବୁଝିପାରୁଛ ନା? ଲିଖିତ ଆଉ ଅନମନୀୟ ସମ୍ବିଧାନ ମାନେ ରିଟିନ୍ ଆଉ ରିଜିଡ୍ କନଷ୍ଟିଟ୍ୟୁସନ୍। ତା ମାନେ ପରିବର୍ତ୍ତନ ହେବାଟା କଷ୍ଟ, ମାନେ ଅନମନୀୟରେ। ମାନେ ନମନୀୟରେ ଶୀଘ୍ର ଶୀଘ୍ର ପରିବର୍ତ୍ତନ ହେଇପାରିବ। ବୁଝିପାରିଲୁ ନା? ତାପରେ ଆମେ ପଢ଼ିବା ଦ୍ୱୈତ ସରକାର। ଦ୍ୱୈତ ସରକାର ମାନେ କ'ଣ? ଦୁଇଟା ସରକାର ଥିବ। ଗୋଟେ କେନ୍ଦ୍ରରେ ଗୋଟେ ସରକାର ଥିବ, ଆଉ ଗୋଟେ ରାଜ୍ୟରେ ଗୋଟେ ସରକାର ଥିବ। ଯଦି ଦ୍ୱୈତ ସରକାର ଥିବ ତାହେଲେ ଆମେ ଜାଣିବା ଏଟା ହେଉଛି କ'ଣ? ରାଷ୍ଟ୍ରସଂଘ। ବୁଝିହେଲା? ତାପରେ କ୍ଷମତା ବିତରଣ ବା ବଣ୍ଟନ, ମାନେ କ୍ଷମତା ଗୁଡ଼ାକ ସବୁ ଭାଗ ଭାଗ କରିଦିଆଯାଇଥିବ କାହା ଭିତରେ? କେନ୍ଦ୍ର ଆଉ ରାଜ୍ୟମାନଙ୍କ ଭିତରେ। ସେଇଠୁ ଆମେ ଜାଣିବା ଏଇଟା ହେଉଛି ଗୋଟେ ରାଷ୍ଟ୍ରସଂଘ। ବୁଝିହେଲା?
ବିଭିନ୍ନ ପ୍ରକାର ରହିଛି ସମସ୍ୟା, ବିଭିନ୍ନ ପ୍ରକାର କ୍ଷମତା। ସେ କ'ଣ କ୍ଷମତା କହିଲା, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଯଥା ପ୍ରତିରକ୍ଷା, ମୁଦ୍ରା ପ୍ରଚଳନ, ବୈଦେଶିକ ବ୍ୟାପାର, ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ ରହୁଛି। ପ୍ରତିରକ୍ଷା ମାନେ ଜାଣିପାରୁଛୁ ନା, ଡିଫେନ୍ସ, ଏ ଯେଉଁ ଦେଶ ମଧ୍ୟରେ ଲଢ଼େଇ ହେଲେ କେମିତି ଆମ ଦେଶକୁ ରକ୍ଷା କରିବା, ସେଇଟା ହେଉଛି ପ୍ରତିରକ୍ଷା। ସେଇଟା ଅଛି କାହା ହାତରେ, କେନ୍ଦ୍ର ସରକାରଙ୍କ ହାତରେ। ମୁଦ୍ରା ପ୍ରଚଳନ, ଯେଉଁ ଟଙ୍କା ନୋଟ ପଇସା ପତ୍ର ଯେଉଁ ତିଆରି ହେଉଛି, ପ୍ରିଣ୍ଟ ହେଉଛି, ସବୁଆଡ଼େ ବଣ୍ଟା ଯାଉଛି ବା ଦିଆଯାଉଛି, ସେଇଟା ହେଉଛି କାହା ହାତରେ ରହୁଛି, ମୁଦ୍ରାଟା କେନ୍ଦ୍ର ସରକାରଙ୍କ ହାତରେ। ତାପରେ ବୈଦେଶିକ ବ୍ୟାପାର ମାନେ ଭାରତ ବାଂଲାଦେଶ ସହିତ, ଭାରତ ଅଷ୍ଟ୍ରେଲିଆ ସହିତ ବୈଦେଶିକ ବ୍ୟାପାର ମାନେ ଗୋଟିଏ ଦେଶ ଆଉ ଅନ୍ୟ ପଡ଼ୋଶୀ ଦେଶଙ୍କ ସହିତ ଯେଉଁ ସମ୍ପର୍କଟାକୁ କୁହାଯାଉଛି ବୈଦେଶିକ ବ୍ୟାପାର। ଏଇଟା କାହା ହାତରେ ଅଛି, କେନ୍ଦ୍ର ସରକାରଙ୍କ ହାତରେ। ବୁଝିହେଲା। ଅବଶିଷ୍ଟ ତଥା ସ୍ଥାନୀୟ ଗୁରୁତ୍ୱ ଥିବା ବିଷୟ ଗୁଡ଼ିକ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଙ୍ଗଲ। ମୁଁ କହିବି ଆଗକୁ ହେଲା, ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ପଛରେ କହିବି ନା ବୁଝି ଦେଇଥା। ସେଗୁଡ଼ା ହେଉଛି ରାଜ୍ୟମାନେ ବୁଝନ୍ତି। ରାଜ୍ୟମାନେ କ'ଣ ବୁଝିବେ, ତାହେଲେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଙ୍ଗଲ, ମାନେ ବୁଝିପାରୁଛ ତ। ଭାରତ ସମ୍ବିଧାନର 7ମ ଅନୁସୂଚୀରେ ପ୍ରଦତ୍ତ 3ଟି ତାଲିକା ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ମିଳିତ ତାଲିକାରେ କ୍ଷମତାର ସ୍ପଷ୍ଟ ବଣ୍ଟନ ହେଇଛି। ଯେଉଁ 7th ସିଡ୍ୟୁଲ୍ ଆମର ପଢ଼ିଲା ବେଳେ କହିଥିଲି 12ଟା ସିଡ୍ୟୁଲ୍ ଅଛି, 7 ନମ୍ବର ସିଡ୍ୟୁଲ୍ରେ ଏଇଟା ଅଛି, ଯେଉଁ ତାଲିକା ଗୁଡ଼ା, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଆଉ ରାଜ୍ୟ ତାଲିକା। ବୁଝିହେଉଛି। ଆଉ ଅବକ୍ଷିପ୍ତ କ୍ଷମତାଟା ମାନେ କିଛି ବଳକା କ୍ଷମତା ରହୁଛି, ଯେଉଁଟା କେନ୍ଦ୍ର ତାଲିକା ନୁହେଁ କିମ୍ବା ରାଜ୍ୟ ତାଲିକା ନୁହେଁ, ସେ ଅବକ୍ଷିପ୍ତ କ୍ଷମତାଟା କାହା ହାତରେ ରହୁଛି, କେନ୍ଦ୍ର ସରକାରଙ୍କ ହାତରେ ରହୁଛି। ତାହେଲେ ଆମେ କେଉଁଟା ଅଣ୍ଡରଲାଇନ୍ କରିବା, କୃଷି, ସ୍ୱାସ୍ଥ୍ୟ, ଜଙ୍ଗଲ ହେଉଛି ରାଜ୍ୟମାନଙ୍କର, ପ୍ରତିରକ୍ଷା, ମୁଦ୍ରା ପ୍ରଚଳନ, ବୈଦେଶିକ ବ୍ୟାପାର ହେଉଛି ଯେଉଁ କାହାର, ଯେଉଁ କେନ୍ଦ୍ରର। ବୁଝିହେଲା। ଏଇଟା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ବିଷୟ ଗୁଡ଼ିକ ଯଥା, ଏଇଟା କେନ୍ଦ୍ରର। ବୁଝିହେଲା। କେନ୍ଦ୍ର ସରକାରଙ୍କର ହେଲା ପ୍ରତିରକ୍ଷା, ମୁଦ୍ରା ପ୍ରଚଳନ, ବୈଦେଶିକ ବ୍ୟାପାର। ରାଜ୍ୟ ସରକାରଙ୍କର ହେଲା କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଙ୍ଗଲ। ବୁଝିହେଲା। ଆଉ ଅବକ୍ଷିପ୍ତ କ୍ଷମତାଟା କାହାର ନା ହେଉଛି କେନ୍ଦ୍ର ସରକାରଙ୍କ ହାତରେ ରହିଛି। ବୁଝିହେଲା। ତାପରେ ହେଉଛି ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା। ନ୍ୟାୟପାଳିକା ଆମେ ହେଲା, ମୁଁ ଏଇଟା ପଢ଼ଉଛି, ଏଇଟାରେ ତାପରେ ତୁ ସେଠି ଚିହ୍ନ ଦେଇଦେବୁ ହେଲା। ନ୍ୟାୟପାଳିକା ଜୁଡ଼ିସିଆରୀ ମାନେ କ'ଣ କହିଲ, ଯେଉଁ ସୁପ୍ରିମକୋର୍ଟ, ହାଇକୋର୍ଟ, ସେସନ କୋର୍ଟ, ଯେତିକି ସବୁ କୋର୍ଟ ବିଚାରାଳୟ ରହୁଛି, ସେଇଟାକୁ କହୁଛନ୍ତି ନ୍ୟାୟପାଳିକା। ସେ କହୁଛି ସ୍ୱାଧୀନ ଆଉ ନିରପେକ୍ଷ ନ୍ୟାୟପାଳିକା। ସେମାନେ କ'ଣ କହନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇଥିବେ, କେହି ତାକୁ ପରାଧୀନ କରିକି ରଖିନଥିବେ। ଯଦି ବିଚାରାଳୟକୁ ପରାଧୀନ କରିକି ରଖିବା, ତାହେଲେ ସେମାନେ ଠିକ୍ ବିଚାର ଦେଇପାରିବେନି, ଦୋଷୀକୁ ଦଣ୍ଡ ଦେଇପାରିବେ ନାହିଁ, ନିର୍ଦ୍ଦୋଷକୁ ମାନେ ପୁରସ୍କାର ଦେଇପାରିବେ ନାହିଁ ବା ନିର୍ଦ୍ଦୋଷକୁ ଠିକ୍ ନ୍ୟାୟ ଦେଇପାରିବେନି। ସେଥିପାଇଁ କ'ଣ ହେଇଥିବା ଦରକାର, ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ହେଇଥିବ। ଏଇଟା ହେଉଛି ଗୋଟେ ଲକ୍ଷଣ। ଏଇ ଲକ୍ଷଣ ଥିଲେ ଆମେ ଜାଣିପାରିବେ ଯେ ଏଇଟା ହେଉଛି ଗୋଟେ ରାଷ୍ଟ୍ର ସଂଘ। ବୁଝିହେଲା, ବା ଫେଡେରାଲ ଷ୍ଟେଟ୍। ତାପରେ ଦ୍ୱିସଦନୀୟ ବ୍ୟବସ୍ଥା। ଦ୍ୱିସଦନୀୟ ବ୍ୟବସ୍ଥା କ'ଣ, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରର କେନ୍ଦ୍ର ବ୍ୟବସ୍ଥାପିକା ଦ୍ୱିସଦନ ବିଶିଷ୍ଟ ହୋଇଥାଏ। ନିମ୍ନ ସଦନ ଯେଉଁ ଲୋକସଭା, ରାଜ୍ୟସଭା, ଲୋକସଭାଟା ନିମ୍ନ ସଦନ, ରାଜ୍ୟସଭାଟା ଉଚ୍ଚ ସଦନ, ସିଏ 2ଟା ସଦନ ଥିବ। ଆମ ଭାରତରେ ଅଛି ଦ୍ୱିସଦନୀୟ ବ୍ୟବସ୍ଥାପିକା ହେଲା। ରାଜ୍ୟ ମାନେ ଉଚ୍ଚ ସଦନଟା, ରାଜ୍ୟସଭାଟା ସ୍ଥାୟୀ ସଭା ଆଉ ଲୋକସଭାଟା ଅସ୍ଥାୟୀ ସଭା। ଏଇଟା 5 ବର୍ଷରେ ଲୋକସଭାଟା, ରାଜ୍ୟସଭାଟା 6 ବର୍ଷ। ବୁଝିପାରିଲ ନା, ମାନେ ସ୍ଥାୟୀ ସଭା, କିନ୍ତୁ ଜଣେ ଯଦି ଯିବ 6 ବର୍ଷ ରହିବ ତାର କାର୍ଯ୍ୟକାଳ। ଆଉ ପ୍ରତ୍ୟେକ 2 ବର୍ଷରେ 1/3 ସଦସ୍ୟ ବାହାରିଯିବେ। ରାଜ୍ୟସଭାରେ ପଢ଼ିଲା ବେଳେ କହିଥିଲି। ତାପରେ ରାଜ୍ୟମାନଙ୍କ ସମାନତା। ରାଜ୍ୟମାନଙ୍କ ସମାନତା କ'ଣ, ବହୁତ ଗୁଡ଼ିଏ ରାଜ୍ୟକୁ ନେଇକି ରାଷ୍ଟ୍ରଟା ଗଠନ ହେଇଥାଏ। ସେଥିପାଇଁ ସବୁ ରାଷ୍ଟ୍ରକୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ମାନେ ଏମିତି ନୁହେଁ ଯେ ଗୋଟିଏ ରାଜ୍ୟ ମୋର ଆଉ ଗୋଟିଏ ରାଜ୍ୟ ତୋର, ବୈମାତୃକ ମନୋଭାବ ପୋଷଣ ନ କରିବା ଉଚିତ। ଯୁକ୍ତରାଷ୍ଟ୍ର ଆମେରିକାରେ
କ'ଣ ଅଛି 50ଟା ରାଜ୍ୟ ଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ 50ଟି ରାଜ୍ୟ, 2 ଜଣ ଲେଖାଏଁ ସଦସ୍ୟ, 100 ଜଣ ସଦସ୍ୟ ବିଶିଷ୍ଟ ହୋଇଛି। ବୁଝିପାରିଲ ନା? ଯୁକ୍ତରାଷ୍ଟ୍ରରେ 50ଟା ରାଜ୍ୟ ଅଛି। ସମୁଦାୟ 50ଟା ରାଜ୍ୟ, ଆମର 28ଟା। ଯୁକ୍ତରାଷ୍ଟ୍ରରେ କେତେଟା? 50ଟା। ଗୋଟେ ରାଜ୍ୟରୁ 2 ଜଣ ଆସୁଛନ୍ତି, ତାର 50ଟା ରାଜ୍ୟ ହେଲେ 100 ଜଣ। 100 ଜଣ ଲେଖାଏଁ ଯାଇଛନ୍ତି। ବୁଝିହେଲା ନା? ତାଙ୍କ ସିନେଟକୁ, ଆମେରିକାର ସିନେଟ 50ଟି ରାଜ୍ୟ ମଧ୍ୟରୁ ପ୍ରତ୍ୟେକରୁ 2 ଜଣ ଲେଖାଏଁ ସଦସ୍ୟ ନେଇ ମୋଟ 100 ଜଣ ସଦସ୍ୟ ବିଶିଷ୍ଟ ହୋଇଛନ୍ତି। ବୁଝିହେଲା? ମାନେ ସବୁ ରାଜ୍ୟକୁ ସମାନ। ତାପରେ ଦ୍ୱୈତ ସମ୍ବିଧାନ। ଦ୍ୱୈତ ସମ୍ବିଧାନ ବା ଡୁଆଲ କନଷ୍ଟିଟ୍ୟୁସନ ହେଲା। ଦେଖାଯାଉଛି ନା ଠିକ? ଦ୍ୱୈତ ସମ୍ବିଧାନ ମାନେ ଦିଟା ସମ୍ବିଧାନ, ରାଜ୍ୟ ପାଇଁ ଗୋଟେ ଏବଂ କେନ୍ଦ୍ର ପାଇଁ ଗୋଟେ ସମ୍ବିଧାନ ରହିବ। ବୁଝିହେଲା? ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ସମ୍ବିଧାନ ବ୍ୟତୀତ 50ଟି ରାଜ୍ୟ ପାଇଁ 50ଟି ସମ୍ବିଧାନ ଅଛି, କିନ୍ତୁ ଆମ ଭାରତରେ ନୁହେଁ। ଆମ ଭାରତରେ ଗୋଟିଏ ସମ୍ବିଧାନ, ମନେ ରଖିଥାଅ। ବୁଝିହେଲା? ଭାରତରେ ରାଜ୍ୟମାନଙ୍କର ନିଜସ୍ୱ ସମ୍ବିଧାନ ନାହିଁ। ଦ୍ୱୈତ ସମ୍ବିଧାନଟା ଯୁକ୍ତରାଷ୍ଟ୍ର ଆମେରିକାରେ, ମନେ ରଖିଥାଅ। ତାପରେ ଦ୍ୱୈତ ନାଗରିକତା। ଦ୍ୱୈତ ନାଗରିକତା ମାନେ କ'ଣ କହିଲ? ଦିଟା ନାଗରିକତା। ଆମର ଭାରତରେ ଆମେ ଗୋଟିଏ ମାନେ ଏକକ ନାଗରିକତା, ଆମେ ସମସ୍ତେ ଭାରତୀୟ କହୁଛନ୍ତି। ବୁଝିପାରୁଛ ନା? କିନ୍ତୁ ଆମେରିକାରେ ହେଉଛି ଦ୍ୱୈତ ନାଗରିକତା। ବୁଝିହେଲା? ଆମେରିକାରେ, ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ନାଗରିକତା ଦେଖାହେଲା ବେଳେ ଭାରତରେ ଏକକ ନାଗରିକତା। ବୁଝିହେଲା? এইটা ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ସମ୍ବିଧାନ 50ଟି ରାଜ୍ୟ ପାଇଁ 50ଟା ସମ୍ବିଧାନ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ? ହେଉଛି ଗୋଟେ ରାଷ୍ଟ୍ରସଂଘର କ'ଣ କ'ଣ ଲକ୍ଷଣ? ନା ଲିଖିତ ଓ ଅନମନୀୟ ସମ୍ବିଧାନ ଥିବ, ଦ୍ୱୈତ ସରକାର ଥିବ, ହେଲା, କ୍ଷମତା ବିତରଣ ବା ବଣ୍ଟନ ହେଇଥିବ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ଥିବ, ଦ୍ୱିସଦନୀୟ ବ୍ୟବସ୍ଥାପିକା ଥିବ, ରାଜ୍ୟମାନଙ୍କ ସମାନତା ଥିବ, ହେଲା, ଦ୍ୱୈତ ସମ୍ବିଧାନ ଥିବ, ଦ୍ୱୈତ ନାଗରିକତା। ଏଇ ଯେଉଁ ଲକ୍ଷଣ ବା ଏଇ ଯେଉଁ ଫିଚର କ୍ୟାରେକ୍ଟରିଷ୍ଟିକ୍ସ ଯଦି ଥିବ, ତାହେଲେ ଆମେ ଜାଣିବା ଏଇଟା ହେଉଛି ଗୋଟେ ରାଷ୍ଟ୍ର ସଂଘ, ହେଲା, ବା ଫେଡେରାଲ ଷ୍ଟେଟ୍। ତାପରେ କ'ଣ? ରାଷ୍ଟ୍ର ସଂଘର ପ୍ରାକ୍ ଆବଶ୍ୟକତା ବା ସର୍ତ୍ତ, ପ୍ରି ରିକ୍ୱିଜାଇଟ୍ସ ଅଫ୍ ଫେଡେରେସନ। କ'ଣ କ'ଣ ମାନେ ପୂର୍ବ ଆବଶ୍ୟକତା ରହିଥିବ, ଯେମିତି ମାନେ ପ୍ରାକ୍ ସର୍ତ୍ତ ବା ଉପାଦାନ ଆବଶ୍ୟକ କରେ। ହେଲା, ତାର କ'ଣ କ'ଣ? ନା ଏକରେ ସଂଘ ଗଠନ କରିବାର ସାଧାରଣ ଇଚ୍ଛା ଥିବ। ମାନେ ସବୁ ଛୋଟ ଛୋଟ ରାଷ୍ଟ୍ରଗୁଡ଼ିକ ସମସ୍ତେ ମିଳିମିଶିକି ଗୋଟେ ସଂଘ କରିକି ରହିବାର ଇଚ୍ଛା ଥିବ। ଇଚ୍ଛା ନଥିଲେ ତ ଏକାଠି ରହିପାରିବେନି, ଇଚ୍ଛା ଥିବ। ସେକେଣ୍ଡରେ ଭୌଗୋଳିକ ସଂଲଗ୍ନତା, ମାନେ ସବୁଟା ଲାଗିକା ଥିବ। ଆଉ ଯଦି ଗୋଟେ ରାଷ୍ଟ୍ର ଏଇଠି ଆଉ ଗୋଟେ ରାଷ୍ଟ୍ର ଏଇଠି ଆଉ ଗୋଟେ ରାଷ୍ଟ୍ର ଏଇଠି, ଏମିତିଆ ହେଲେ ସୁବିଧା ହବନି ଶାସନ କରିବା ପାଇଁ, ଲାଗିକି ଥିବ। ହେଲା, ଭୌଗୋଳିକ ସଂଲଗ୍ନତା, ସଂଘ ଗଠନ କରିବାର ସାଧାରଣ ଇଚ୍ଛା, ସାମାଜିକ ଓ ରାଜନୈତିକ ସାଦୃଶ୍ୟ, ସମସ୍ତଙ୍କ ଭିତରେ ଗୋଟେ ସମାନତା ଥିବ, ରାଜନୈତିକ ଆଉ ସାମାଜିକ ସାଦୃଶ୍ୟ ଥିବ। ଯଦି ସମସ୍ତଙ୍କର ଅଲଗା ଅଲଗା ଚିନ୍ତାଧାରା ଥିବ, ତାହେଲେ ସେମାନେ ମିଳିମିଶି ରହିପାରିବେନି ବେଶୀ ଦିନ। ବୁଝିପାରୁଛ ନା? ରାଷ୍ଟ୍ରସଂଘର ମେନ୍ ହେଲା ମାନେ ସବୁ ଅଲଗା ଅଲଗା ହେଲେ ମଧ୍ୟ ସମସ୍ତେ ମିଶିକି ରହିବେ। ବୁଝିପାରିଲ? ତାପରେ ହେଉଛି ଜାତୀୟ ଭାବନା। ସମସ୍ତଙ୍କ ଭିତରେ ତାଙ୍କ ଦେଶ ପ୍ରତି ହଉ ବା ଯେଉଁ ରାଷ୍ଟ୍ର ପ୍ରତି ହଉ ଗୋଟେ ଭଲ ଭାବନା ଥିବ, ଜାତୀୟ ଭାବନା, ଯେମିତି ଦେଶାତ୍ମବୋଧକ ଭାବନା। ମାନେ ଆମ ଦେଶ, ମାନେ ଯଦି କିଏ ବାହ୍ୟ ଶତ୍ରୁ ଆକ୍ରମଣ କରିବେ ସମସ୍ତେ ଏକ ବେଳକେ ବାହାରିବେ। ନହେଲେ ଯଦି ସବୁ ଛୋଟ ଛୋଟ ଗୁଡ଼ା ଅଲଗା ଅଲଗା ମନୋଭାବ ଥିବ, ହଁ ସେ ତାଙ୍କର ମାଡ଼ଗୋଳ ଲାଗିକି ମରନ୍ତୁ, ଆମର କ'ଣ ଗଲା। ବୁଝିପାରୁଛ ନା? ସେମିତିଆ ନୁହେଁ, ଜାତୀୟ ଭାବନା ଥିବ। ମାନେ ଅଲଗା ଅଲଗା ଅଞ୍ଚଳର ହେଲେ ମଧ୍ୟ ତାଙ୍କ ଦେଶ ପ୍ରତି, ତାଙ୍କ ରାଷ୍ଟ୍ର ପ୍ରତି କ'ଣ ଥିବ? ଦେଶାତ୍ମବୋଧକ ଭାବନା ଥିବ, ଜାତୀୟ ଭାବନା ଥିବ। ହେଲା, ତାପରେ କ'ଣ? ସମାନ ମର୍ଯ୍ୟାଦା, ମାନେ ଯେଉଁ ଛୋଟ ଛୋଟ ରାଷ୍ଟ୍ର ଗୁଡ଼ିକ ଅଛନ୍ତି ତାକୁ ମର୍ଯ୍ୟାଦା ସମ୍ମାନ ମିଳୁଥିବା ଦରକାର।
ଯେମିତି ନିଜର ଆୟତନ, ଜନସଂଖ୍ୟା, ସମ୍ବଳ, କ୍ଷମତା ଯେତେ ସବୁ ଅଲଗା ଅଲଗା ହେଲେ ବି ସମସ୍ତଙ୍କୁ ମର୍ଯ୍ୟାଦା ଆଉ ସମ୍ମାନ ମିଳୁଥିବା ଦରକାର। ମନେ ରଖିତ, ଯଦି ସମ୍ମାନ ନ ମିଳିବ ତାହେଲେ ସେଟା ରହିବେନି, କେହି ବି ରହିବେନି। କହିବେ ମାନେ ସବୁବେଳେ କମ୍ପାରିଜନ ଆସିବ, ତୁଳନା କରିବି, ତାକୁ ଅଧିକା ମୋତେ କ'ଣ କମ, ସେ କହିବ ମୋତେ ଅଲଗା କରିଦିଅ। ତାହେଲେ ମିଳିମିଶିକି ରହିପାରିବେ କି? ସମସ୍ତଙ୍କୁ ସମ୍ମାନ ମର୍ଯ୍ୟାଦା ରହୁଥିବ। ତାପରେ ଅର୍ଥନୈତିକ ସ୍ୱଚ୍ଛଳତା ମାନେ କ'ଣ ହେଉଛି, ପଇସାଟା ବି ଥିବା ଦରକାର, ସମସ୍ତଙ୍କୁ ପଇସା ଠିକରେ ଥିବା ଦରକାର। ଯଦି ଜଣେ ବହୁତ ଅଭାବ ଅନଟନରେ ରହିଲା, ଆଉ ଜଣେ ବହୁତ ଧନୀ ରହିଲା, ସେମାନେ ମିଳିମିଶିକି ରହିପାରିବେ? ରହିପାରିବେନି। ବୁଝିହେଲା? ସେଇଟା କହୁଛି। ରାଷ୍ଟ୍ରସଂଘରେ ଦ୍ୱୈତ ସରକାର ଥିବାରୁ ତାହା ବ୍ୟୟ ସାପେକ୍ଷ ହୋଇଥାଏ। ଏହାକୁ ଭରଣା କରିବା ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେବା ଆବଶ୍ୟକ। କେନ୍ଦ୍ର ପାଖରେ ବି ପଇସା ଥିବା ଦରକାର, ରାଜ୍ୟ ପାଖରେ ବି ପଇସା ଥିବା ଦରକାର। ନହେଲେ କ'ଣ କି, ତୁ ଯଦି ସବୁବେଳେ ନିର୍ଭର କରିବୁ ପଇସା ଦିଅ, ତା ମନକୁ ହେଲେ ଦବ, ନହେଲେ ନ ଦବ, ସେମିତିରେ ରହିବେନି ମିଶିକି। ବୁଝିହେଉଛି? ଆଦର୍ଶ ନେତୃତ୍ୱ ଆଉ କ'ଣ, ମାନେ ତାଙ୍କ ଦେଶର ଯିଏ ହବ ମାନେ ନେତା, ବୁଝିପାରିଲ ନା, ଯିଏ ନେତା ହବ ସେ ଭଲ ଲୋକ ହେଇଥିବା ଦରକାର। ଜାଣିଛ ନା, ଭଲ ମୁରବୀ ଥିଲେ ସେଇ ରାଷ୍ଟ୍ରଟା ଭଲରେ ଚଳେ। ବୁଝିପାରୁଛ ନା, ମୁରବୀ ଭଲ ଥିବା ଦରକାର, ଷ୍ଟ୍ରଙ୍ଗ ହେଇଥିବା ଦରକାର। ତାର ଆଦର୍ଶ ନେତୃତ୍ୱ, ସେ ସମସ୍ତଙ୍କର ଭଲ ଚିନ୍ତା କରୁଥିବା ଦରକାର। ଯଦି ପାର୍ସିଆଲିଟି କରିବ, ପକ୍ଷପାତ କରିବ, ତାହେଲେ ସେ ଭଲ ମୁରବୀ ହେଇପାରିବନି। କୁହନ୍ତିନି ନା ବେମୁରବିଆ, ଏମିତି କୁହନ୍ତିନି ନା, ବେମୁରିଆ, ମାନେ ଯାହାର ମୁରବୀ ଠିକ ନଥିବ, ଯାହାର ଯୋଉ ରାଷ୍ଟ୍ରର ମାନେ ନେତୃତ୍ୱଟା ଠିକ ନଥିବ, ସେଟା ରହିପାରିବନି। ଷ୍ଟ୍ରଙ୍ଗ ଲିଡରସିପ୍ ଦରକାର, ଆଦର୍ଶ ନେତୃତ୍ୱ ଦରକାର। ବୁଝିପାରିଲ ନା? ତାପରେ ସାଧାରଣ ସଚେତନତା, ସମସ୍ତେ ସଚେତନ ହେଇଥିବା ଦରକାର, ସଜାଗ ହେଇଥିବା ଦରକାର, ଜାଣିପାରୁଥିବା ଦରକାର। କେମିତି ଜାଣିବେ ନା, ଗଣମାଧ୍ୟମ ମାନେ ସ୍ୱାଧୀନ ଥିବ, ନିରପେକ୍ଷ ଥିବ, ରାଜନୈତିକ ଦଳ ଗୁଡ଼ିକ ଥିବ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମାଜିକ ଓ ସାଂସ୍କୃତିକ ଗୋଷ୍ଠୀ ଏଗୁଡ଼ିକ ଥିବ। ଗଣମାଧ୍ୟମ କହିଲେ ମୁଁ ତୁମକୁ କହିଦେଇଥିଲି ଦୁଇ ପ୍ରକାର, ଗୋଟେ ପ୍ରିଣ୍ଟେଡ୍ ମିଡ଼ିଆ ଆଉ ଗୋଟେ ସୋସିଆଲ ମିଡ଼ିଆ। ଏଇ ଯେଉଁ ବହି, ଖବରକାଗଜ, ଏଇଟା ହେଲା ପ୍ରିଣ୍ଟେଡ୍ ମିଡ଼ିଆ। ଟିଭି, ରେଡ଼ିଓ, ଏଇଟା ହେଲା ସୋସିଆଲ ମିଡ଼ିଆ। ବୁଝିପାରୁଛ ନା? ସମସ୍ତେ ଯଦି ସ୍ୱାଧୀନ ନ ହେବେ, ତାହେଲେ ପ୍ରକୃତ ସତ୍ୟଟା ଜନସାଧାରଣଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ବୁଝିହେଲା? ତାପରେ ଆମେ ପଢ଼ିବା ଐକ୍ୟିକ ରାଷ୍ଟ୍ର ଓ ରାଷ୍ଟ୍ରସଂଘ ମଧ୍ୟରେ ପାର୍ଥକ୍ୟ। ଆମେ ତ ଜାଣିଲେ ରାଷ୍ଟ୍ରସଂଘ କାହାକୁ କୁହାଯାଏ। ରାଷ୍ଟ୍ରସଂଘରେ କ'ଣ, ଦିଟା ସରକାର ଥିବ, ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର। ବୁଝିପାରୁଛ ନା? ଦିଟା ନାଗରିକତା ଥିବ। ବୁଝିହେଉଛି? ମାନେ କେନ୍ଦ୍ର ନାଗରିକତା, ରାଜ୍ୟ ନାଗରିକତା। ବୁଝିହେଉଛି? ତାପରେ ଦ୍ୱୈତ ସମ୍ବିଧାନ, ଦ୍ୱୈତ ନାଗରିକତା, ଏଇଟା ସବୁ ହେଉଛି ରାଷ୍ଟ୍ରସଂଘର ଇଏ। ଐକ୍ୟିକରେ କ'ଣ କହିଲୁ? ଐକ୍ୟିକରେ ହେଉଛି ସବୁ ଗୋଟିଏ ସରକାର, ହେଲା, ଗୋଟିଏ ସମ୍ବିଧାନ, ଗୋଟିଏ ନାଗରିକତା, ସବୁ ଗୋଟିଏ, ମାନେ ତା କଥାକୁ ସମସ୍ତେ ମାନିବେ। ଏଇଟା ଭାରତରେ ପ୍ରଚଳନ ନା, ଆମର ଟିକେ ମିକ୍ସ ଅଛି, ମିକ୍ସ। ବୁଝିପାରୁଛ ନା? ମିକ୍ସ ଅଛି। ସେ ସେଇ କଥା କହିଲା, ମାନେ ଐକ୍ୟିକ ରାଷ୍ଟ୍ରର ସମ୍ବିଧାନ ନମନୀୟ ଆଉ ଅଲିଖିତ ହୋଇଥାଏ, କିନ୍ତୁ ରାଷ୍ଟ୍ରସଂଘରେ ଆମେ କ'ଣ ପଢ଼ିଥିଲେ? ଲିଖିତ ଅନମନୀୟ, ହେଲା। ଐକ୍ୟିକରେ ହେଇଥିବ ଅଲିଖିତ ନମନୀୟ, ତା ଉଲ୍ଟାଟା ବା। ଏଟାରେ ଦ୍ୱୈତ ସରକାର, ସେଟାରେ ଏକକ ସରକାର। ଏଟାରେ କ୍ଷମତାର ବିତରଣ କରାଯାଏ, ଏଟାରେ କ୍ଷମତା ବିତରଣ କରାଯାଏ ନାହିଁ। ସବୁ କ୍ଷମତା ଜଣଙ୍କ ପାଖରେ ଥିବ ଐକ୍ୟିକ ରାଷ୍ଟ୍ରରେ। ବୁଝିହେଲା ନା? ଆଉ ହେଉଛି ଐକ୍ୟିକ ରାଷ୍ଟ୍ରରେ ସମ୍ବିଧାନର ସର୍ବୋଚ୍ଚତା ନଥାଏ, କିନ୍ତୁ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନ ହିଁ ସର୍ବୋଚ୍ଚ ଅନୁଷ୍ଠାନ, ହେଲା। ତାପରେ ଐକ୍ୟିକ ରାଷ୍ଟ୍ରରେ ଗୋଟିଏ ମାତ୍ର ସରକାର, ସେଥିରେ କ୍ଷମତାର ବିତରଣ ବଣ୍ଟନ ହୋଇନଥାଏ। ଗୋଟେ ସରକାର, ତା ପାଖରେ ସବୁ କ୍ଷମତା। ଐକ୍ୟିକ ରାଷ୍ଟ୍ରରେ ବା ୟୁନିଟାରୀ ଷ୍ଟେଟ୍ସରେ, ହେଲା। ତାପରେ କ'ଣ ହେଲା, ଐକ୍ୟିକ ରାଷ୍ଟ୍ରରେ ଏକକ ନାଗରିକତା ଦେଖାଯାଏ, ଦ୍ୱୈତ ନାଗରିକତା ଦେଖାଯାଏ ହେଉଛି ରାଷ୍ଟ୍ରସଂଘରେ। ଓଲଟାଟା, ଆଉ ଜାଣିପାରୁଥିବୁ, ଏଇଟା ଯା ସେଟା ସେ ଓଲଟା, ହେଲା। ସେଇଟାକୁ ସେ ବାରମ୍ବାର ଲେଖିଛି। ତାପରେ ଆମେ ପଢ଼ିବା ରାଷ୍ଟ୍ରସଂଘର ସୁଗୁଣ। ତୁମେ ତ ବୁଝିଗଲ ଐକ୍ୟିକ ରାଷ୍ଟ୍ର କ'ଣ, ରାଷ୍ଟ୍ରସଂଘ କ'ଣ। ରାଷ୍ଟ୍ରସଂଘରେ ସବୁ ଡୁଆଲ, ୟାର ସିଙ୍ଗିଲ। ବୁଝିପାରୁଛ ନା? କିନ୍ତୁ ତୁ ଯେଉଁ କୋଶ୍ଚିନ୍ଟି ପଚାରିଲୁ, ଭାରତଟା ମିକ୍ସ ହେଇଛି। ବୁଝିପାରୁଛ ନା? କିଛି ଗୁଣ ଅଛି
ଦେଖ ଗୋଟେ ଉଦାହରଣ ଦେଉଛି, ଯେତେବେଳେ ଆମର ଜରୁରୀକାଳୀନ ପରିସ୍ଥିତି ପଢ଼ିଲା ବେଳେ କହିଥିଲି 352, 356, 360, ସେତେବେଳେ କ'ଣ ହୁଏ? ଭାରତଟା ଐକିକ ରାଷ୍ଟ୍ର ହେଇଯାଏ, ସବୁ କ୍ଷମତା କେନ୍ଦ୍ରକୁ ପଳେଇବ। ଆଜ୍ଞା ବୁଝିପାରିଲେ ନା? ଯେତେବେଳେ ନର୍ମାଲ ଅବସ୍ଥା, ମାନେ ସହଜ ସ୍ୱାଭାବିକ ଅବସ୍ଥା, ସେତେବେଳେ କ'ଣ କରେ? ମାନେ ରାଜ୍ୟ ରାଜ୍ୟ କଥା ବୁଝେ, ଦେଶ ଦେଶ, କେନ୍ଦ୍ର କେନ୍ଦ୍ର କଥା ବୁଝେ। କିନ୍ତୁ ଯେତେବେଳେ ପରିସ୍ଥିତି ହୁଏ ରାଷ୍ଟ୍ରପତି ଶାସନ ଜାରି ହେନେ, ସେଇ ରାଜ୍ୟର କ୍ଷମତାଟା ନେଇଯାଆନ୍ତିନି କି ରାଷ୍ଟ୍ରପତି ସମ୍ପୂର୍ଣ୍ଣ, ମୁଖ୍ୟମନ୍ତ୍ରୀର ପାୱାର କିଛି ରହେନି, କହିଥିଲି ପଢ଼ିଲା ବେଳେ। ଆଜ୍ଞା ବୁଝି ହେଉଛି ନା? ଆମ ଭାରତଟା କ'ଣ କି ମାନେ ଯେତେବେଳେ ପରିସ୍ଥିତି ଖରାପ ହେଉଛି ଐକିକ ହେଇଯାଉଛି, ଯେତେବେଳେ ନର୍ମାଲ ହେଉଛି ସେତେବେଳେ ମାନେ ରାଷ୍ଟ୍ର ସଂଘ ହେଇଯାଉଛି, ଫେଡେରାଲ ଷ୍ଟେଟ୍ ହେଇଯାଉଛି। ବୁଝି ହେଉଛି? ତାପରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି କେବେ ସେଇଟା କେତେବେଳେ ସେଇଟାକୁ କରାଯାଏ? ଜାତୀୟ ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ବହିଃଶତ୍ରୁ ଆକ୍ରମଣ, ମାନେ ଗୋଟେ ବାହାର ଦେଶ ଆକ୍ରମଣ କଲା ଭାରତକୁ, ବୁଝି ହେଉଛି ନା? ସେତେବେଳେ ହୁଏ ବହିଃଶତ୍ରୁ ଆକ୍ରମଣ। ଆଉ ଭିତରେ ଯଦି ସଶସ୍ତ୍ର ବିଦ୍ରୋହ ଦେଖାଗଲା, ଭିତରେ ଦଙ୍ଗା ଫଙ୍ଗା ଗଣ୍ଡଗୋଳ ଝଗଡ଼ା ଭୟଙ୍କର ହେଲା ଦେଶ ଭିତରେ, ବୁଝି ହେଉଛି ନା? ଏମିତି 2-3ଟା କାରଣ ଅଛି। ଗୋଟେ ହେଉଛି ଫରେନ୍ ଇନଭାଡର, ମାନେ ବାହ୍ୟଶତ୍ରୁ ଆକ୍ରମଣ, ସେଟା ଗୋଟେ ବଡ଼ କାରଣ। ଆଉ ଯଦି ସଶସ୍ତ୍ର ବିଦ୍ରୋହ ହେଲା ଦେଶ ଭିତରେ, ଆଭ୍ୟନ୍ତରୀଣ ଭିତରେ, ଏଇ ଯେଉଁ କାରଣ ହେଲେ ସେତେବେଳେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ। ସେଟା 352 ଧାରାରେ ଅଛି। ଆଜି ପର୍ଯ୍ୟନ୍ତ କେତେଥର ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ହେଇଛି? ମତେ ଲାଗୁଛି 3 ଥର ବୋଧେ। କୋଭିଡ ଟାଇମରେ ନା ମ, କୋଭିଡ ଟାଇମରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଇନ୍ଦିରା ଗାନ୍ଧୀ 2 ଥର ବସେଇଛନ୍ତି ଜାତୀୟ ଜରୁରୀ ପରିସ୍ଥିତି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଛି। ଦେଶ ଯେତେବେଳେ ବାହାର ଦେଶ ଆକ୍ରମଣ କରିଛି, ଗୋଟେ 1962 ମସିହାରେ ହେଇଥିଲା, ଚୀନ ଆଉ ଇଣ୍ଡିଆ ଯେତେବେଳେ ଯୁଦ୍ଧ ଲାଗିଥିଲେ। ଆଉ ଗୋଟେ ହେଉଛି 71ରେ ନା କ'ଣ ହେଇଥିଲା, 1971 ମସିହାରେ ପାକିସ୍ତାନ ଯୁଦ୍ଧ। ହଁ ହଁ ହଁ, ପାକିସ୍ତାନ ଇଣ୍ଡିଆ, ଗୋଟେ ଚାଇନା ଇଣ୍ଡିଆ, ଆଉ ଗୋଟେ ଇନ୍ଦିରା ଗାନ୍ଧୀ କରିଦେଇଥିଲେ 75ରେ ନା କ'ଣ, ମାନେ ସବୁ କ୍ଷମତା ଗୁଡ଼ା ନିଜେ ନେଇଯାଇଥିଲେ, ଜେଲରେ ରଖିଦେଇଥିଲେ ବିରୋଧୀମାନଙ୍କୁ। ପଢ଼ିଲା ବେଳେ କୋଉଦିନ ଗୋଟେ କହିଥିଲି, ମନେ ଅଛି? 3 ଥର ବୋଧହୁଏ ହେଇଛି ଆଜି ପର୍ଯ୍ୟନ୍ତ। ମତେ ତ ଲାଗୁଛି 3 ଥର, ତୋର ଯଦି ମନେ ଥିବ 3 ଥର ହେଇଛି ଜାତୀୟ ଜରୁରୀ ପରିସ୍ଥିତି। ଆଉ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ତ 100 ଥରରୁ ଉର୍ଦ୍ଧ୍ୱ। ଜରୁରୀକାଳୀନ ପରିସ୍ଥିତି କାହିଁକି କହିଲୁ? ମାନେ ଆମର 28ଟା ରାଜ୍ୟ ନା, ଗୋଟେ ରାଜ୍ୟ ଯଦି 4-5 ଥର କଲେ କି 10 ଥର ଜରୁରୀ ପରିସ୍ଥିତି କରେ, 28ଟା ହେଲା ବେଳକୁ ହେଇଯିବନି ନା 100 ପାର। ବୁଝି ହେଉଛି ନା? ହେଲା। ତାପରେ ଆଜି ପଢ଼ିବା ରାଷ୍ଟ୍ରସଂଘର ସୁଗୁଣ। ଏଇ ଯେଉଁ ଆମେ ତ ଜାଣିଗଲେ ରାଷ୍ଟ୍ରସଂଘ କ'ଣ, ବୁଝିହେଲା ନା? ମାନେ ତାର କ'ଣ ସୁଗୁଣ, ଭଲ ଗୁଣ କ'ଣ? ଭଲ ଗୁଣ ହେଉଛି ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ। ଯେଉଁ ରାଷ୍ଟ୍ର ଗୁଡ଼ା ବହୁତ ବଡ଼ ବଡ଼, ଆମ ଭାରତଟା ଗୋଟେ ବଡ଼ ଦେଶ ନୁହେଁ କି, ବଡ଼ ବଡ଼ ରାଷ୍ଟ୍ର ପାଇଁ ଏଇଟା ହେଉଛି ଉପଯୁକ୍ତ। ସ୍ୱେଚ୍ଛାଚାରୀ ଶାସନର ଅନୁପସ୍ଥିତି, ଏଇ ଯେଉଁ ରାଷ୍ଟ୍ରସଂଘ ହେଲେ କେହି ଏକଛତ୍ରବାଦ କରିପାରିବେନି, ସ୍ୱେଚ୍ଛାଚାରୀ ହେଇପାରିବେନି। କାର୍ଯ୍ୟଭାର ହ୍ରାସ ହେଇଯିବ, ବାଣ୍ଟି ଦିଆ ହେଉଛି ନା କ୍ଷମତାଟା, ସେଥିପାଇଁ ପ୍ରେସରଟା କମିଯିବ, କାର୍ଯ୍ୟଭାରଟା ହ୍ରାସ ହେବ। ତାପରେ କ୍ଷୁଦ୍ର ରାଷ୍ଟ୍ରମାନଙ୍କ ଶକ୍ତି ବୃଦ୍ଧି, ତା ମାନେ କ'ଣ ହେବ? ଯେଉଁ ଛୋଟ ଛୋଟ ରାଷ୍ଟ୍ର ଗୁଡ଼ିକ ଅଛି ତାଙ୍କର ଶକ୍ତିଟା ବଢ଼ିବ, ବୁଝିହେଲା? ବିଭିନ୍ନତା ସହିତ ଏକତା, ମାନେ ବିଭିନ୍ନତା ସହିତ ଏକତା ମାନେ ସମସ୍ତେ ଅଲଗା ଅଲଗା ହେଲେ ବି ସମସ୍ତେ ମିଳିମିଶିକିନି ରହିବେ। ଆମର ଯେମିତି କେରଳ, ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ସବୁ ଅଲଗା ଅଲଗା ହେଲେ ବି ଆମେ ସମସ୍ତେ ଭାରତୀୟ, ଭାରତରେ ମିଶିକି ରହୁଛନ୍ତି। ତାପରେ ସ୍ଥାନୀୟ ସରକାର, ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଯେଉଁ ପଢ଼ା ହେଇଥିଲା ସେଗୁଡ଼ାକର ଆବିର୍ଭାବ ହେବ। ସ୍ଥାନୀୟ ଶାସନ ରହିଲେ ମାନେ କ'ଣ କି ତୃଣମୂଳ ସ୍ତରରୁ, ମାନେ ପୁରା ନିମ୍ନ ସ୍ତରରୁ ଲୋକମାନେ ଉପକୃତ ହେବେ, ତାଙ୍କର ସମସ୍ୟାଟା ଜଣେଇ ପାରିବେ। ଗୋଟେ ଲୋକଟା ହଠାତ୍ ପଳେଇବ କି ଦିଲ୍ଲୀ କି ତା ସମସ୍ୟା ଜଣେଇବା ପାଇଁ, ତା ପାଖରେ ଯଦି ଅଫିସ୍ ଥିବ ଯାହା ଥିବ ସେଇଠି ଆଗେ ଜଣେଇବ, ବୁଝିପାରୁଛ ନା? ସ୍ଥାନୀୟ ସରକାର
ବୁଝିଲା ରାଜ୍ୟ ବା ପ୍ରାଦେଶିକ ସରକାର ଏଠାରେ ମଧ୍ୟ ସ୍ଥାନୀୟ ସରକାର ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପାଇଁ ସୁଯୋଗ ପ୍ରଦାନ କରାଯିବ। ତାପରେ ରାଜନୈତିକ ପ୍ରୟୋଗଶାଳା ମାନେ ଏଠାରେ ଏକାଧିକ ସରକାର ରହିବାରୁ ନୂତନ ସିଦ୍ଧାନ୍ତ ଆଇନ ଯୋଜନା କୌଣସି ଗୋଟିଏ ରାଜ୍ୟରେ ପରୀକ୍ଷା କରାଯାଇ ତାହା ଫଳାଫଳ ଭିତ୍ତିରେ ତାହାକୁ ଅଥବା ତାହାର ସଂଶୋଧିତ ରୂପକୁ ଅନ୍ୟ ରାଜ୍ୟମାନଙ୍କୁ ପରିବର୍ଦ୍ଧିତ କରାଯାଇପାରେ। ମାନେ ଏଥିରେ କ'ଣ କନି ଗୋଟେ ଏକ୍ସପେରିମେଣ୍ଟ କରାହେବ। ଗୋଟେ ରାଜ୍ୟରେ ଧର ଗୋଟେ ପଦ୍ଧତି ଆପଣେଇଲେ ବା ନୂଆ ସ୍କିମ୍ ଆସିଲା, ଯଦି ସେଇ ରାଜ୍ୟଟାର ଉନ୍ନତି ହେଲା ବା ଭଲ ହେଲା ତାହେଲେ ଅନ୍ୟ ରାଜ୍ୟରେ ସେଇ ପଦ୍ଧତି ଗୁଡ଼ା ଆପଣେଇବେ। ଯଦି ଦେଖିଲେ ଏଠି ଇଏ କଲେ ଯେ ଅସୁବିଧା ହେଉଛି ସେଇଟା ଆଉ ଅନ୍ୟ ରାଜ୍ୟରେ ପ୍ରୟୋଗ କରାଯିବ ନାହିଁ। ଫାଷ୍ଟ ଏକ୍ସପେରିମେଣ୍ଟ କରିବେ ଗୋଟେ ଦୁଇଟା ରାଜ୍ୟକୁ, ଯଦି ଦେଖିଲେ ଏଇଟା ଫେଲ୍ ମାରୁଛି ବା ଅସୁବିଧା ହେଉଛି ଲୋକମାନେ ହଇରାଣ ହେଉଛନ୍ତି ତାହେଲେ ସେଟା ଆଉ କରିବେନି। ଏଇଟା ହେଉଛି ଗୋଟେ ତାର ସୁଗୁଣ ରାଷ୍ଟ୍ର ସଂଘର। ତାର ଦୁର୍ଗୁଣ କ'ଣ? ଦୁର୍ଗୁଣ ହେଲା ଆଞ୍ଚଳିକତା ଆଉ ସଂକୀର୍ଣ୍ଣତା। ତୁମେ ମନେ ରଖିଥାଅ ରାଜନୀତି ବିଜ୍ଞାନରେ ମୁଁ ପଢ଼ିଲା ବେଳେ କହିଥିଲି ସାଙ୍ଗେ ସାଙ୍ଗେ ତାର ସୁଗୁଣ ବାହାରିବ, ସାଙ୍ଗେ ସାଙ୍ଗେ ତାର ଦୁର୍ଗୁଣ ବାହାରିବ। ବୁଝି ହେଉଛି? ସେଇ ସାଙ୍ଗେ ସାଙ୍ଗେ କହୁଥିବେ ଏଇଟା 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 ତାର ଭଲ ଗୁଣ, ପୁଣି କହିବେ ଏଇଟା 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 ତାର ଖରାପ ଗୁଣ। ଯେଉଁଟା ଅଭାବ ଥିବ ସେଇଟାକୁ କହିବେ ଖରାପ ଗୁଣ। ଏଇଟା ମନେ ରଖିଥିବ, ପ୍ରତ୍ୟେକ ରାଜନୀତି ବିଜ୍ଞାନର ପ୍ରତ୍ୟେକ ବିଷୟରେ ଏଇଟା ଅଛି। ମାନେ ତାର ସୁଗୁଣ ରହିବ ଦୁର୍ଗୁଣ ରହିବ। ସମସ୍ତଙ୍କର କିଛି ସୁଗୁଣ ରହିବ କିଛି ଦୁର୍ଗୁଣ ରହିବ, କିନ୍ତୁ ଅଧିକ ସୁଗୁଣ ରହିଲେ ଆମେ ସେଇଟାକୁ ଆପଣେଇବା। ବୁଝି ହେଉଛି? ତାପରେ ରାଷ୍ଟ୍ର ସଂଘର ଦୁର୍ଗୁଣ କ'ଣ? ଆଞ୍ଚଳିକତା ଆଉ ସଂକୀର୍ଣ୍ଣତା। ଏଥିରେ କ'ଣ ହେବ, ଯେହେତୁ ଗୁଡ଼ାଏ ଛୋଟ ଛୋଟ ମାନେ ରାଷ୍ଟ୍ର ଥିବେ ତାଙ୍କ ଭିତରେ ଗୋଟେ ସଂକୀର୍ଣ୍ଣ ମନୋଭାବ ରହିବ। ସେ କହିବ ମୁଁ କେରଳିଆନ୍, ସେ କହିବ ମୁଁ ଓଡ଼ିଆ, ସେ କହିବ ମୁଁ ହେଉଛି ଏକୁ ହିନ୍ଦୀ ଆସୁନି, ଏକୁ ଇଂଲିଶ ଆସୁନି। ମାନେ ଗୋଟେ ମନ ଭିତରେ ଆସେନି କି ତତେ ଏକୁ ଓଡ଼ିଆ ଆସୁନି, ଏକୁ ଇଂଲିଶ ଆସୁନି, ଏକୁ ହିନ୍ଦୀ ଆସୁନି। ଗୋଟେ ମନ ଭିତରେ ଗୋଟେ ସଂକୀର୍ଣ୍ଣତା ମନୋଭାବ ରହିବ। ମୁଁ ଓଡ଼ିଆ, ସେ ବିହାରୀ ଗୁଡ଼ା ଏମିତି। ମାନେ ଗୋଟେ ମନ ଭିତରେ ସଂକୀର୍ଣ୍ଣତା ମନୋଭାବ ରହିବ, ଆଞ୍ଚଳିକତା ରହିବ। ମାନେ ତାଙ୍କ ଭିତରେ ଯେଉଁ ମାନେ ସେ ଭାରତୀୟ ବା ବଡ଼ ରାଷ୍ଟ୍ରର ମନୋଭାବଟା ନ ରହିକି ତାଙ୍କ ଯେଉଁ ଜାଗାରୁ ଆସିଥିବେ ସେଇ ଜାଗାଟାକୁ ସେମାନେ ପ୍ରତିପାଦନ କରିବେ। ସେଇଟା ହେଉଛି ତାର ଦୁର୍ଗୁଣ। ଆଉ ବ୍ୟୟବହୁଳ ଏଇଥିପାଇଁ ମାନେ ହେଉଛି ବହୁତ ଟଙ୍କା ସରିବ, ଯେହେତୁ କେନ୍ଦ୍ର ସରକାର ରାଜ୍ୟ ସରକାର ଅଲଗା ଅଲଗା ଯେଉଁ କ'ଣ କହନି ନିର୍ବାଚନ ହେବ, ବହୁତ ଟଙ୍କା ସରିବ। ସେଟା ବି ହେଉଛି ଅଧିକ କର ଲାଗିବ। ତାପରେ ଅନମନୀୟ ମାନେ ଏଇଟା କ'ଣ ହେଉଛି ଅନମନୀୟ କ'ଣ କହିଲ, ମାନେ ପରିବର୍ତ୍ତନ ହେବ ନାହିଁ। ସମ୍ବିଧାନ ଅନମନୀୟ ହୋଇଥିବାରୁ ରାଷ୍ଟ୍ରସଂଘର ସମ୍ବିଧାନ ଅନମନୀୟ ହୋଇଥିବାରୁ ସମୟ ପରିସ୍ଥିତିର ଆବଶ୍ୟକତା ଚାହିଁ ଉପଯୁକ୍ତ ନମନୀୟ ବ୍ୟବସ୍ଥା ଗ୍ରହଣ କରିବା ସହଜ ନୁହେଁ। ଅନମନୀୟଟା ହେଉଛି କ'ଣ? ଦୁର୍ଗୁଣ। ଆମେ ସମୟ ଅନୁସାରେ ପରିବର୍ତ୍ତନ ହେବା ଦରକାର। ବୟସ ସମୟ ପରିସ୍ଥିତି ଅନୁସାରେ ପରିବର୍ତ୍ତନ ହେବା ଦରକାର ନା ନାହିଁ? ଯଦି ନ ପରିବର୍ତ୍ତନ ହେଇଯିବୁ ତୁ ହାରିଯିବୁ ବା ମରିଯିବୁ। ବୁଝିପାରୁଛୁ ନା? ସିଏ ଅନମନୀୟଟା ହେଉଛି ତାର ଗୋଟେ ଦୁର୍ଗୁଣ। ବିଚ୍ଛିନ୍ନତାବାଦ ମାନେ ପରସ୍ପର ଯେଉଁ ଛୋଟ ଛୋଟ ସ୍ୱାଧୀନ ଆଉ ସାର୍ବଭୌମ ରାଷ୍ଟ୍ରମାନଙ୍କ ସମ୍ମିଶ୍ରଣରେ ଯେହେତୁ ସୃଷ୍ଟି ହେଇଛି ତାଙ୍କ ଭିତରେ ତାଙ୍କର ନୀତି ଆଭିମୁଖ୍ୟ ସେମାନଙ୍କର କ'ଣ ହେବ ଅଲଗା ଅଲଗା ହେବ, ଯାହାଫଳରେ ବୈମାତୃକ ମନୋଭାବରେ ଅସନ୍ତୋଷ ପ୍ରକାଶ କରି ରାଜ୍ୟମାନେ ରାଷ୍ଟ୍ରସଂଘରୁ ବିଚ୍ଛିନ୍ନ ହୋଇକି କହିବେ ଆମେ ସ୍ୱାଧୀନ ଗୋଟେ ରାଜ୍ୟ କରିବୁ। ସେଇଟା ହେଉଛି ତାର ଦୁର୍ଗୁଣ। ତାପରେ ଜରୁରୀ ପରିସ୍ଥିତି ପାଇଁ ଅନୁପଯୁକ୍ତ। ଜରୁରୀ ପରିସ୍ଥିତି ପାଇଁ ଅନୁପଯୁକ୍ତ କ'ଣ ପାଇଁ କହିଲ? ମାନେ ହେଉଛି ଯେହେତୁ ଛୋଟ ଛୋଟ ଗୁଡ଼ାଏ ହେଇଯାଇଛନ୍ତି, ଯେତେବେଳେ ହଠାତ୍ ଗୋଟେ ପରିସ୍ଥିତି ଆସିଲା ସେମାନେ ହଠାତ୍ ମିଶି ପାରିବେନି। ଡିସିସନ୍ ନେବାଟା ଡେରି ହେବ, ନିଷ୍ପତ୍ତି ନେବାଟା ଡେରି ହେବ। ତାପରେ ବିବାଦ ବେଳେବେଳେ କ'ଣ ହେବ, ଏଇ ରାଜ୍ୟମାନଙ୍କ ଭିତରେ ମାଡ଼ଗୋଳ ଲାଗିବେ। କିଏ କହିବ ଆମର ଅଧିକ ପାଣି ଦରକାର, ନଦୀଟା କ'ଣ ଗୋଟେ ଜାଗାରୁ ବାହାରିକି ବହୁତ ବାଟ ଯାଇଥିବ, କିଏ କହିବ ମୁଁ ପାଣି ଅଟକେଇ ଦେବି, ମୁଁ ଦେମିନି ତଳ ଧର ତୁମର ଏଇଠି ପାଣିଟା ଅଟକେଇ ଦେବ, ଆଉ ତଳ ଜାଗାକୁ ଯିବ କି ପାଣିଟା? ତଳ ଜାଗାରେ ଯେଉଁମାନେ ପାଣିକୁ ନିର୍ଭର କରିକି ଚାଷ କରୁଥିବେ, କଳକାରଖାନାରେ ଲଗାଉଥିବେ, ତାଙ୍କ ଜୀବଜନ୍ତୁ ଚଳୁଥିବେ, ନିଜେ ପାଣି ପିଉଥିବେ, ସିଏ ଝଗଡ଼ା ଝାଣ୍ଟି ଲାଗିବେ। ବୁଝିପାରୁଛ ନା? ବିବାଦ ଦେଖାହେବ। ବୁଝିହେଉଛି? ଆଉ ଦ୍ୱନ୍ଦ୍ୱ ଆଉ ଜଟିଳତା, ଯାହାଫଳରେ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଉ ଜଟିଳତା ଲାଗି ରହିବ। ବୁଝିହେଲା? ତାହେଲେ ଆମେ ସୁଗୁଣ ପଢ଼ିଲେ। ଆଗେ ଫାଷ୍ଟ କ'ଣ ପଢ଼ିଲେ? ରାଷ୍ଟ୍ରସଂଘ କାହାକୁ କୁହାଯାଏ ଜାଣିପାରିଲେ, ଐକିକ ରାଷ୍ଟ୍ର କାହାକୁ କୁହାଯାଏ, ତାର କାମ କ'ଣ, ଆଉ ଯେଉଁ ରାଷ୍ଟ୍ରସଂଘ କ'ଣ ଜାଣିଲେ। ତାପରେ କ'ଣ ଜାଣିଲେ? ତାର ସୁଗୁଣ କ'ଣ ଦୁର୍ଗୁଣ କ'ଣ। ଏବେ ଆମେ ପଢ଼ିବା ହେଉଛି ସଂରାଷ୍ଟ୍ର ବା ରାଷ୍ଟ୍ରମଣ୍ଡଳ। ବନ୍ଦ କରିଦେ।